ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ୟୁନିକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଥରେ ଗୌତମ ବୁଦ୍ଧଙ୍କୁ ତାଙ୍କ ଶିଷ୍ୟ ପଚାରିଲେ, ଗୁରୁଜୀ, କର୍ମର ଅର୍ଥ କ'ଣ? ଗୌତମ ବୁଦ୍ଧ କହିଲେ, କର୍ମର ଅର୍ଥ କ'ଣ ଜାଣିବା ପୂର୍ବରୁ ମୁଁ ତୁମକୁ ଗୋଟେ କାହାଣୀ କହୁଛି। ସେ କାହାଣୀଟି ଶୁଣି ସାରିବା ପରେ ମୁଁ ତୁମକୁ କହିବି କର୍ମର ଅର୍ଥ କ'ଣ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଗୌତମ ବୁଦ୍ଧଙ୍କର ସେ କାହାଣୀଟି ପ୍ରଥମେ ଶୁଣିବା। ବୁଲନ୍ଦି ସହରର ଜଣେ ରାଜା ଥିଲେ। ସେ ରାଜା ତାଙ୍କ ରାଜ୍ୟ ଭ୍ରମଣ କରିବା ପାଇଁ ଥରେ ବିଚାର କଲେ ଆଉ ରାଜ୍ୟ ଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ। ବାଟରେ ଯାଉଥିବା ସମୟରେ ଗୋଟେ ଦୋକାନୀବାଲାକୁ ଦେଖିଲେ ଆଉ ମନ୍ତ୍ରୀକୁ କହିଲେ, ମୋର ଇଚ୍ଛା ହେଉଛି ସେଇ ଦୋକାନୀବାଲାଟାକୁ ଫାଶୀ ଦେବା ପାଇଁ, ତାକୁ ମାରିଦେବା ପାଇଁ। ମନ୍ତ୍ରୀ କିଛି ବୁଝିପାରିଲେନି। ରାଜାଙ୍କୁ କିଛି କହିବା ପୂର୍ବରୁ ରାଜା ସେଠାରୁ ଚାଲି ଯାଇଥିଲେ। ଆଉ ଏହା ପଛରେ କ'ଣ କାରଣ ରହିଛି ଜାଣିବା ପାଇଁ ମନ୍ତ୍ରୀ ତା ପରଦିନ ଗୋଟେ ସାଧାରଣ ଲୋକ ବେଶ ଧାରଣ କରି ସେ ଦୋକାନୀବାଲା ପାଖକୁ ଗଲେ। ଆଉ ସେ ଦୋକାନୀବାଲାର ବ୍ୟବସାୟ ଥିଲା ଚନ୍ଦନ କାଠ ବ୍ୟବସାୟ। ଆଉ ସେ ଦୋକାନୀବାଲାକୁ କହିଲେ, ଭାଇ, ବେପାର ଠିକ୍ ଚାଲିଛି ତ? ଆଉ ସେ ଦୋକାନୀବାଲା କହିଲା, ନା, ମାନ୍ଦା ଚାଲିଛି। ମୋର ଇଚ୍ଛା ହେଉଛି ଆମ ରାଜ୍ୟର ରାଜା ଯଦି ମରିଯାଆନ୍ତେ, ତାହେଲେ ମୋ ଚନ୍ଦନ କାଠ ସବୁ ସେଲ୍ ହେଇଯାନ୍ତା ଆଉ ମୋର ଭଲ ଲାଭ ହୁଅନ୍ତା। ଏହାପରେ ମନ୍ତ୍ରୀ ବୁଝିପାରିଲେ କାହିଁକି ରାଜା ସେ ଦୋକାନୀବାଲାକୁ ଫାଶୀ ଦେବାକୁ ଚାହୁଁଥିଲେ। ଆଉ ଏହାପରେ ମନ୍ତ୍ରୀ ବହୁତ ବୁଦ୍ଧିଆ ଥିଲେ। ସେ ଦୋକାନୀବାଲା ଠାରୁ କିଛି ଚନ୍ଦନ କାଠ କିଣିଲେ ଏବଂ ସେ ଚନ୍ଦନ କାଠ ନେଇ ରାଜାଙ୍କୁ ଦେଲେ ଆଉ କହିଲେ, ମହାରାଜ, ଏ ଚନ୍ଦନ କାଠ ସେ ଦୋକାନୀବାଲା ଦେଇଛି। ଆଉ ରାଜା ବୁଝିପାରିଲେ ଆଉ କହିଲେ, ସେ ଦୋକାନୀବାଲା ଏତେ ଭଲ, ମୁଁ ତା ବିଷୟରେ ବହୁତ ଖରାପ ଚିନ୍ତାଧାରା କରୁଥିଲି। ଆଉ ରାଜା ଖୁସି ହେଇଗଲେ ଏବଂ ମନ୍ତ୍ରୀକୁ କହିଲେ, ଏ ସ୍ୱର୍ଣ୍ଣ ମୁଦ୍ରା ନେଇ ସେ ଦୋକାନୀବାଲାକୁ ଦେଇଦେବ। ଆଉ ତା ପରଦିନ ମନ୍ତ୍ରୀ ପୁଣି ଥରେ ସାଧାରଣ ଲୋକ ହେଇ ସେ ଦୋକାନୀବାଲା ପାଖକୁ ଆସିଲେ ଆଉ କହିଲେ, ରାଜା ତୁମ ଉପରେ ଖୁସି ହେଇ ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି। ଆଉ ସେ ଲୋକଟି ବୁଝିପାରିଲା, କହିଲା, ମୁଁ ଚୁଛାଟାରେ ରାଜାଙ୍କ ବିଷୟରେ ଖରାପ ଚିନ୍ତାଧାରା କରୁଥିଲି, ରାଜା କେତେ ଦୟାଳୁ। ତ ଏଇଠି ଏ କାହାଣୀଟି ସରିଯାଇଛି। ଗୌତମ ବୁଦ୍ଧ ତାଙ୍କ ଶିଷ୍ୟଙ୍କୁ ପଚାରିଲେ, କର୍ମର ଅର୍ଥ ତୁମେ କ'ଣ ଜାଣିଲ? ଶିଷ୍ୟ କହିଲେ, କର୍ମର ଅର୍ଥ ହେଉଛି ଶବ୍ଦ, କର୍ମର ଅର୍ଥ ହେଉଛି କାମ, କର୍ମର ଅର୍ଥ ଭାବନା। ଶିଷ୍ୟଙ୍କ କଥା ଶୁଣି ସାରିବା ପରେ ଗୌତମ ବୁଦ୍ଧ କହିଲେ, କର୍ମର ଅର୍ଥ ହେଉଛି ଚିନ୍ତାଧାରା। ଯାର ଯେଉଁଭଳି ଚିନ୍ତାଧାରା, ତାର ସେଇଭଳି କର୍ମ। ଆମେ ଯଦି ଅନ୍ୟ ଲୋକ ପାଇଁ ଭଲ ଚିନ୍ତାଧାରା ରଖିବା, ସେ ଲୋକ ମଧ୍ୟ ଆମ ପାଇଁ ଭଲ ଚିନ୍ତାଧାରା ରଖିବ। ଏହା ହିଁ ହେଉଛି କର୍ମ। ଲୋକମାନେ କୁହନ୍ତି, ସେ ଲୋକଟି ଭଲ କର୍ମ କରିଥିଲା ବୋଲି ଆଜି ତାକୁ ସମସ୍ତେ ଚିହ୍ନନ୍ତି। ଗୌତମ ବୁଦ୍ଧଙ୍କ କହିବା ଅନୁସାରେ ସେ ଲୋକର ଭଲ ଚିନ୍ତାଧାରା ଥିଲା ବୋଲି ଆଜି ତା କର୍ମକୁ ସମସ୍ତେ ଚିହ୍ନୁଛନ୍ତି। ତ ଦର୍ଶକ ବନ୍ଧୁ, ଗୌତମ ବୁଦ୍ଧଙ୍କର ଏ କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଏ କାହାଣୀଟି ଆପଣମାନେ ସେୟାର କରିବେ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି